ଆମ୍ବ ଫଳ ଭିତରେ ରାଜା। ସବୁ ଲୋକଙ୍କର ପ୍ରଥମ ପସନ୍ଦର ଫଳ କହିଲେ ଋତୁକାଳୀନ ଫଳ ଆମ୍ବକୁ ବୁଝେଇଥାଏ। ଚାହିଦା ଦୃଷ୍ଟିରୁ ସେଥିପାଇଁ ଓଡ଼ିଶାରେ ଆମ୍ବକୁ ବେଶୀ ଗୁରୁତ୍ୱ ଦିଆଯାଏ। ଅଧିକ ଅମଳର ଆବଶ୍ୟକତା ଥିବାରୁ ସରକାରଙ୍କ ଉପଲବ୍ଧିରୁ ବେଶୀ ଘନତ୍ୱରେ ଆମ୍ବ ଗଛ ଲଗାଇବାର ଗୁରୁତ୍ୱ ବହନ କରୁଛି। ଆମ୍ବ ଗଛକୁ ବେଶୀ ଘନତ୍ୱରେ ଯଥା 5 ଗୁଣନ 5 ମିଟର, 3 ଗୁଣନ 4 ମିଟର ଏବଂ 2 ଗୁଣନ 3 ମିଟରରେ ଲଗାଯାଇଥାଏ। ଏହି ଦୂରତ୍ୱରେ ଲଗାଇବା ଦ୍ୱାରା 1 ହେକ୍ଟର ଜମିରେ ଯଥାକ୍ରମେ 400, 833 ଏବଂ 1666 ଗଛର ରୋପଣ ହୋଇଥାଏ। 1 ହେକ୍ଟରରେ ଅଧିକ ଗଛ ଲାଗିବାରୁ ଫଳ ଉତ୍ପାଦନ ମଧ୍ୟ ଅଧିକ ହୋଇଥାଏ। କିନ୍ତୁ ଅଧିକ ଘନତ୍ୱରେ ଗଛ ଲଗାଇଲେ ପ୍ରାରମ୍ଭରୁ ଗଛର ଯତ୍ନ ନେବାକୁ ହୁଏ। ମୂଳରୁ ତାଲିମ କରିବାକୁ ପଡ଼ିବ ଏବଂ ପ୍ରତିବର୍ଷ ଗଛକୁ କାଣ୍ଟଛାଣ୍ଟ କରିବାକୁ ପଡ଼ିବ। ଗଛରେ ଥିବା ସମସ୍ତ ଶୁଖିଲା ଡାଳକୁ କାଟି ଦିଆଯାଏ। ବେଶୀ ଘନତ୍ୱରେ ଗଛ ଲଗାଇଲେ ଗଛ ପ୍ରତିବର୍ଷ ବଢ଼ିବା ଦ୍ୱାରା ଗଛରୁ ଗଛ ଲାଗିଯିବାର ସମ୍ଭାବନା ଥାଏ। ଯଦି ଏଭଳି ପରିସ୍ଥିତି ଉପୁଜେ ତାହେଲେ ଅଧିକ ଅମଳରେ ସମ୍ଭାବନା ନୁହେଁ। ସେଥିପାଇଁ କାଣ୍ଟଛାଣ୍ଟ କରି ଗଛକୁ ସବୁ ଦୃଷ୍ଟିରୁ ଖୋଲା ରଖାଯାଏ, ଯାହାଦ୍ୱାରା ପବନ ସଞ୍ଚାଳନା ଏବଂ ସୂର୍ଯ୍ୟକିରଣ ଗଛର ପ୍ରତ୍ୟେକ ଡାଳପତ୍ର ଉପରେ ପଡ଼ିଥାଏ। ଗଛରେ ଅଧିକ ଫଳ ଏବଂ ଉଚ୍ଚମାନର ପ୍ରକୃତ ରଙ୍ଗର ଫଳ ମିଳିଥାଏ ଓ ଲଗାଇବାର 2ରୁ 3 ବର୍ଷରେ ଫଳିଥାଏ। ଗଛ ଲଗାଇ ସାରିବା ପରେ ଗଛ ବଢ଼ି ଯେତେବେଳେ 70ରୁ 80 ସେଣ୍ଟିମିଟର ହୋଇଥାଏ, ସେତେବେଳେ ଗଛରେ ଅଗ୍ରଭାଗକୁ ସମ୍ପୂର୍ଣ୍ଣ କାଟି ଦିଆଯାଏ। 7ରୁ 8 ଦିନ ପରେ ସେଥିରୁ ଯେଉଁ ଶାଖା ବାହାରେ ସେଥିରୁ 3 4ଟି ଶାଖା ଚାରିଦିଗରୁ ବଢ଼ିବା ପାଇଁ କେବଳ ରଖାଯାଏ। ଫଳରେ ଗଛ ବଢ଼ିଲେ ଏହାର ଛତାର ଆକାର ଧାରଣ କରିଥାଏ। ଗଛକୁ ମଧ୍ୟ ଅଧିକ ଉଚ୍ଚରେ ବଢ଼ିବାକୁ ଛାଡ଼ିଦେବା ଉଚିତ ନୁହେଁ। 5 ଗୁଣନ 5 ମିଟର ଦୂରତ୍ୱରେ ଲଗାଯାଇଥିବା ଗଛକୁ 12ରୁ 14 ଫୁଟ ଉଚ୍ଚ, 3 ଗୁଣନ 4 ମିଟର ବ୍ୟବଧାନରେ ଦୂରତ୍ୱ ଗଛକୁ 7ରୁ 8 ଫୁଟ ଉଚ୍ଚ ଏବଂ 2 ଗୁଣନ 3 ମିଟର ବ୍ୟବଧାନରେ ଲଗାଯାଇଥିବା ଗଛକୁ 6ରୁ 7 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ବଢ଼ାଇବା ଦରକାର, ଯାହାଦ୍ୱାରା ଗଛରେ କୀଟନାଶକ ସିଞ୍ଚନ, ଅମଳ କରିବାରେ ସହଜତା ଆଦି କାମ ସୁରୁଖୁରୁରେ ସମ୍ପାଦନ ହୋଇଥାଏ। ଗଛକୁ ସଠିକ୍ ବ୍ୟବଧାନରେ ଲଗାଇବା ଉଚିତ। ଯଦି ବି ନ ଲଗାଯାଏ ତେବେ ଗଛ ପର ଅବସ୍ଥାରେ ରୁଗ୍ଣ ହେବା ସହିତ ଫଳଧାରଣ ଓ ଉତ୍ପାଦନ ଠିକ୍ ଭାବରେ ହୋଇପାରେ। ବେଶୀ ଘନତ୍ୱର ଗଛ ପାଇଁ ଖତ ସାର ପ୍ରୟୋଗ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଗୋଟିଏ ବର୍ଷିକିଆ ଗଛକୁ ଡିଏପି ଓ ୟୁରିଆ ସମ ପରିମାଣରେ ମିଶାଇ ଗଛ ପ୍ରତି ପାଖାପାଖି 150ରୁ 200 ଗ୍ରାମ ଲେଖାଏଁ ଦିଆଯାଇଥାଏ ଏବଂ ବୟସ ଅନୁସାରେ ଧୀରେ ଧୀରେ ସାରର ପ୍ରୟୋଗ ମାତ୍ରା ବଢ଼ିଥାଏ। ପ୍ରତ୍ୟେକ ବର୍ଷ ଅଧିକ ଅମଳ ପାଇବାକୁ ହେଲେ ପାକ୍ଲୋବ୍ୟୁଟାଜଲ ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ପକାଯାଏ। ଏହା ଲଗନ ଏବଂ କଲ୍ଟାର ନାମରେ ମିଳେ। ଯଦି 1 ମିଟର ଛତା ସଦୃଶ ବଢ଼ିଥିଲେ ତେବେ 1 ମିଲିଲିଟର ପ୍ରତ୍ୟେକ ଗଛକୁ ଦିଆଯାଏ। ଏଭଳି ପ୍ରତ୍ୟେକ ପରିସ୍ଥିତିରେ ସଠିକ୍ ପ୍ରୟୋଗ ଓ ଯତ୍ନ କରିବା ଦ୍ୱାରା ବେଶୀ ଘନତ୍ୱ ଆମ୍ବ ଗଛରୁ ଅଧିକ ଅମଳ ଓ ଉନ୍ନତମାନର ଫଳ ଅମଳ ହୁଏ ଏବଂ ଚାଷୀ ବିଶେଷ ଲାଭବାନ ହୋଇଥାଏ।